ଖାଇଛି ହାଡ଼ଗିଳା। ତ ହାଡ଼ଗିଳା ଆପଣମାନଙ୍କୁ ଆଜି ଦେଖେଇବି। ତ ହାଡ଼ଗିଳା ମାନେ କେତେ ବଡ଼ ପକ୍ଷୀ, ତ ବଡ଼ ପୋକ ବେଙ୍ଗ ମାଛ ଇତ୍ୟାଦି ଏମାନଙ୍କର ଖାଦ୍ୟ। ତ ଚାଲନ୍ତୁ ଦେଖନ୍ତୁ ହାଡ଼ଗିଳା ଦେଖନ୍ତୁ ଏ ଚାହିଁରେ ବାପା ଦେଖିଲେ ହାଡ଼ଗିଳାକୁ ଦେଖନ୍ତୁ ଇଏ ହାଡ଼ଗିଳା। ତ ହାଡ଼ଗିଳାକୁ ଆପଣ ଦେଖନ୍ତୁ ଦେଖିଲେ ତାର ସବୁ ହାଡ଼ଗିଳା। ଏ ପକ୍ଷୀ ସାଧାରଣତଃ ଭାରତ, ଶ୍ରୀଲଙ୍କା, ବାଂଲାଦେଶ ଉପକୂଳବର୍ତ୍ତୀ ଆଦ୍ରଭୂମି ଅଞ୍ଚଳରେ ଦେଖାଯାଆନ୍ତି। ଦେହର ଉପରି ଭାଗ ୟାର ଡେଣା କଳା, ପେଟ ଲାଞ୍ଜ ଭାଗ ଧଳା, ଲାଞ୍ଜ ଭାଗ ଧଳା ଅଛି ଆପଣମାନେ ଦେଖିପାରୁଛନ୍ତି। କୁଆଡ଼େ ଗଲା? ଓହୋ ଠିକ ଅଛି। ତାପରେ ତୃଣଭୂମି ଅଞ୍ଚଳରେ ଥିବା ଗଛରେ ଏମାନେ ବସା ବାନ୍ଧି ଥଣ୍ଡା ନିଅନ୍ତି ଦିଅନ୍ତି ଥଣ୍ଡା ଦିଅନ୍ତି ସରି ଅଣ୍ଡା ଦିଅନ୍ତି ଅଣ୍ଡା ଦିଅନ୍ତି ଆଉ ବଡ଼ ପୋକ ବେଙ୍ଗ ମାଛ ଇତ୍ୟାଦି ଏମାନଙ୍କର ଖାଦ୍ୟ। ରାଗୁଛି ନା କ'ଣ? ଆଉ ବେଶୀ ଭିଡ଼ିଓ କଲେ ସେ ଆମ ହାଡ଼ଗିଳି ଦେବ, ସେଥିପାଇଁ ଡରିକି ପଳେଇବା ଆଉ ହେବନି ବେଶୀ ଭିଡ଼ିଓ କଲେ। ତ ହାଡ଼ଗିଳା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।